ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ବାଡ଼ିରେ କଦଳୀ କାନ୍ଦି କଟା ହେଉଛି। ଏ ହେ, କଦଳୀ କାନ୍ଦି କଟା ହେଇସାରିଲାଣି। ମୁଁ ଲେଟ୍ରେ ପହଞ୍ଚିଲି। ଏବେ ମୋ ମା, ବଡ଼ ମା ସବୁ କଦଳୀ କାନ୍ଦି ବୋହି ନେଇଯାଉଛନ୍ତି। ଏପଟେ ମୋ ବାପା କଦଳୀ କାନ୍ଦି କାଟି ସାରିଲା ପରେ ଯେଉଁ ମଞ୍ଜା ରୁହେ, ମଞ୍ଜା ବାହାର କରିବେ ବୋଲି ସେ ଗଛଟାକୁ କାଟିକି ମଞ୍ଜା ବାହାର କରୁଛନ୍ତି। ଦେଖନ୍ତୁ, ସତରେ କଦଳୀ କାନ୍ଦିର ସବୁ ପାର୍ଟଟା କାମରେ ଲାଗେ ଏବଂ ଦେହ ପାଇଁ ବି ବହୁତ ଭଲ। ଘରେ ଯେଉଁ କଦଳୀ ମଞ୍ଜା ତରକାରୀ ହୁଏ, ସେଟା ବି ବହୁତ ବହୁତ ବଢ଼ିଆ ଲାଗେ ଆଉ ସେଇଟା ପେଟ ବି ଥଣ୍ଡା କରେ। ଡକ୍ଟରମାନେ କୁହନ୍ତି ଯେ କଦଳୀ ମଞ୍ଜା ତରକାରୀ ଖାଇବା ପାଇଁ। ଆପଣମାନେ ବି ନିହାତି ଖାଇଥିବେ। କଦଳୀ ମଞ୍ଜା ରାଇ କରିବା ପାଇଁ ବହୁତ ଭଲ ଲାଗେ। ଏବେ ଆମର 2ଟା ମଞ୍ଜା ପୁରା ରେଡ଼ି ହେଇଗଲାଣି। କାଲି ପାଇଁ ରୋଷେଇ ହେଇଯିବ। ଏପଟେ ବାପା ଆଉ ଗୋଟେ କଦଳୀ କାନ୍ଦିରୁ ଭଣ୍ଡାଟାକୁ ତୋଳୁଛନ୍ତି। ତାପରେ ଭଣ୍ଡା ତୋଳି ସାରିଲା ପରେ ସେଇଥିରେ କିଛି ୟୁରିଆ ସାର ଜରିରେ ବାନ୍ଧିଦେବେ, ଯାହାଫଳରେ କଦଳୀ କାନ୍ଦିଟି ଆଉ ଟିକେ ହେଲ୍ଦି ହେଇଯିବ। ସତରେ ସମସ୍ତଙ୍କର ସହଯୋଗରେ କାମଟି ବହୁତ ସହଜ ହେଇଯାଏ। ଏମିତିରେ ମୋ ବାପାଙ୍କ ବୟସ 64, ତଥାପି ସେ ଏଇ ଟାଇମ୍ରେ ଏଇ କାମ କରିପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ଦେଖନ୍ତୁ, କଦଳୀ ଗଛରୁ କେତେ ସାରା ଜିନିଷ ଆସିଛି। କଦଳୀ ଭଣ୍ଡା, କଦଳୀ ପତ୍ର, ମଞ୍ଜା, ତା ସହିତ କଦଳୀ। କଦଳୀ ପତ୍ର ଦେଖି ସେଥିରେ ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଦେଖନ୍ତୁ, ଭାତ, ସାଲାଡ଼, ଶାଗ, ତା ସହିତ ଫୁଲକୋବି, ତା ସହିତ ଏପଟେ ଅଛି ଆମର କଲରା ଏବଂ ପିଆଜ ସାଇଁ। ପୁରା ସାତ୍ବିକ ଆହାର। ଏବେ ଭୋକ ଲାଗିଲାଣି, ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।